ଜଟଣୀର 10 ଗାଁ ଏବଂ 10 ୱାର୍ଡର 50,000 ଭୋଟର ପ୍ରଭାବିତ ହେଉଛନ୍ତି। 45 ବର୍ଷ ଆମେ ଖଣ୍ଡନ ଦେଲୁ ରାଜ୍ୟ ସରକାରଙ୍କୁ। ମନ୍ଦିର ଟ୍ରଷ୍ଟର ଆଡମିନିଷ୍ଟ୍ରେଟର ତା କ'ଣ କ୍ଷମତା ଅଛି ରେଜିଷ୍ଟ୍ରେସନ ବନ୍ଦ କରିବାର? ରାଇଟ୍ ଟୁ ପ୍ରପର୍ଟି, ରାଇଟ୍ ଟୁ ଇକ୍ୱାଲିଟି ଏସବୁ ଚାଲିଗଲା, ତାହେଲେ ଏଠାରେ ଇଲେକ୍ସନ୍ କରିବାର କ'ଣ କାରଣ ଅଛି? ଆପଣଙ୍କର ବିଶ୍ୱାସ ଅଛି ଏ ସରକାରଙ୍କ ଉପରେ? ବିଶ୍ୱାସ ଅଛି? ବିଶ୍ୱାସ ନାହିଁ ଆଜ୍ଞା। ଆଇ ହାଭ୍ ସିନ୍ ସେଭେରାଲ ଗଭର୍ଣ୍ଣମେଣ୍ଟସ୍ ଫ୍ରମ୍ ମାଇ ଚାଇଲ୍ଡହୁଡ୍, କେହି ଏଥିରେ ହାତ ମାରି ନଥିଲେ। ନବୀନ ବାବୁ କ'ଣ କରିଛନ୍ତି ଆମ ପାଇଁ? ନା କାହିଁ କ'ଣ କରିଛନ୍ତି ଜାଣୁନାହାନ୍ତି? କ'ଣ ସବୁ ଜାଣୁଛନ୍ତି? ମୁଖ୍ୟମନ୍ତ୍ରୀ ଜଟଣୀ ଆସି କହିଲେ, ମୁଖ୍ୟମନ୍ତ୍ରୀ କହିଲେ, ପାଣ୍ଡିଆନ କହିଲେ ଆମେ କରିଦେବୁ ବୋଲି। କାହିଁ ସରକାର ପ୍ରଶାସନ ଭୁଲ କରୁଛି, ସେ ଭୁଲ ପାଇଁ ସାଧାରଣ ପ୍ରଜା କାହିଁ ଦଣ୍ଡ ପାଇବ? ଆମର ଭିଟାମିଟି ଆମର ସବୁ ଚାଲିଗଲା, ସବୁ ଆଜି 10 ବର୍ଷ ହେଲା, 12 ବର୍ଷ ହେଲାଣି, ଜମିବାଡ଼ି କିଛି ଆମର ହେଉନି। ଏ ସରକାର ଆଜ୍ଞା ବଦଳିବା ଦରକାର, ଏ ଭଳିଆ ସରକାର ଆମକୁ ଦରକାର ନାହିଁ। ସେ ସୃଷ୍ଟି ମିଥ୍ୟାବାଦୀ ଗୋଟା, ସେ ସମ୍ପୂର୍ଣ୍ଣ ମିଥ୍ୟାବାଦୀ ଭଳିଆ ଧୋକା ହେବ ଆଜ୍ଞା। ଆମେ ଭୁଲି ପାରୁନୁ, ଆମେ ବୋଲି ଏ ଗାଁରେ ପୁରଉଛୁ, ନହେଲେ ଆଉ କିଏ ହେଲେ ପୁରେଇବେ ନାହିଁ। ଓଡ଼ିଆ ଅସ୍ମିତା ଅନ୍ୟ ଜଣେ ତାମିଲ ଲୋକ ଆମକୁ ଆସି ଇନଡାଇରେକ୍ଟ ଶାସନ କରୁଛି, ଆଉ ଓଡ଼ିଶା ଅସ୍ମିତା କେଉଁଠି ରହିଲା? ଯଦି ଆମର ମାଟି ନାମ ସ୍ଥିତି ନାହିଁ, ଆମେ ତ ଅନୁପ୍ରବେଶକାରୀ ବାଂଲାଦେଶୀ ମଧ୍ୟରେ ସମାନ, ଆମେ ମୁଖ୍ୟମନ୍ତ୍ରୀ ପରିବାର ହେଲୁ କେମିତି? ଆମେ ତ ସରକାର ସବୁ ନେଲେ, ଆଜି ଦେବୁ କାଲି ଦେବୁ କହିକିରି ଆମକୁ ଭଣ୍ଡେଇ ଭଣ୍ଡେଇ କୋର୍ଟ କତିରି ଢିଙ୍କି ପକା ସବୁ କଲେ। କାହିଁକି ସରକାର ଏମାନଙ୍କ କଥା ଶୁଣୁନାହାନ୍ତି? ବାରମ୍ବାର ପ୍ରତିଶ୍ରୁତି ପରେ ବି କାହିଁକି ପ୍ରତାରଣା ହେଇଛି? ଇଏ ହେଉଛି ପ୍ରମୁଖ ମୁଦ୍ଦା, ପ୍ରମୁଖ ପ୍ରସଙ୍ଗ। ଜଗନ୍ନାଥ ଜମି ବେସାହାରା, ଜଟଣୀରୁ ଜନତା ଜନାର୍ଦ୍ଦନ ଦେଖନ୍ତୁ ଆଜି ରାତି 9:30। जदि आपन को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।